ଭୁଷୁଡ଼ୁଛି ବିଜେପିର ବଙ୍ଗଗଡ଼। ଜଣେ ପରେ ଜଣେ ବିଧାୟକ ବିଜେପି ଛାଡ଼ି ଟିଏମ୍ସିରେ ଯୋଗ ଦେଉଛନ୍ତି। 2021 ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀଙ୍କ ଦଳ ଟିଏମ୍ସିର ବିପୁଳ ବିଜୟ ପରେ 4 ଜଣ ବିଧାୟକ ବିଜେପି ଛାଡ଼ି ଟିଏମ୍ସିରେ ଯୋଗ ଦେଇଛନ୍ତି। ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ବାବୁଲ ସୁପ୍ରିୟୋ ବିଜେପି ଛାଡ଼ି ଟିଏମ୍ସିରେ ଯୋଗ ଦେଇଛନ୍ତି। ପ୍ରଥମେ ଜୁନ୍ ମାସରେ ବିଜେପି ବିଧାୟକ ତଥା ଜାତୀୟ ଉପସଭାପତି ମୁକୁଲ ରାୟ ବିଜେପି ଛାଡ଼ି ଟିଏମ୍ସିରେ ଯୋଗ ଦେଇଥିଲେ। ଏହାପରେ ଅଗଷ୍ଟ ମାସରେ 2 ଜଣ ବିଜେପି ବିଧାୟକ ବିଶ୍ୱଜିତ ଦାସ ଏବଂ ତନ୍ମୟ ଘୋଷ ବିଜେପି ଛାଡ଼ି ଟିଏମ୍ସିରେ ଯୋଗ ଦେଇଛନ୍ତି। ସେପ୍ଟେମ୍ବର ମାସରେ ଆଉ ଜଣେ ବିଜେପି ବିଧାୟକ ସୋମନ ରୟ ବିଜେପି ଛାଡ଼ି ଟିଏମ୍ସିରେ ଯୋଗ ଦେଇଥିଲେ। ସବୁ ବିଧାୟକ ମମତା ବାନାର୍ଜୀଙ୍କ ଦୃଢ଼ ନେତୃତ୍ୱ ପାଇଁ ଟିଏମ୍ସିରେ ଯୋଗ ଦେଇଥିବା କହିଛନ୍ତି। ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଥିଲେ। ହେଲେ ଆଜି ଟିଏମ୍ସିରେ ଯୋଗ ଦେବା ପରେ ଜାତୀୟ ରାଜନୀତିରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ଅନୁଯାୟୀ ମୋଟ 294 ଆସନରୁ ଟିଏମ୍ସି 213 ସିଟ୍ରେ ବିଜୟ ହୋଇଥିବା ବେଳେ ବିଜେପି 77 ଆସନରେ ବିଜୟ ହୋଇଥିଲା। ହେଲେ ଏବେ ବିଜେପିର ବିଧାୟକ ସଂଖ୍ୟା କମିବାରେ ଲାଗିଛି, ଯାହାକି ପଶ୍ଚିମବଙ୍ଗ ବିଜେପିକୁ ବଡ଼ ଝଟକା ଲାଗିଛି। ଆଗକୁ ଆହୁରି ବିଜେପି ବିଧାୟକ ଏବଂ ନେତା ବିଜେପି ଛାଡ଼ି ଟିଏମ୍ସିରେ ଯୋଗ ଦେବେ ବୋଲି ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏଟା ଓଡ଼ିଶା।